Happy Teachers Day। କୋଉଠୁ ଆରମ୍ଭ କରିବି, କେମିତି ଲେଖିବି, କେମିତି କହିବି? ଯେତେ କହିଲେ ବି ଶବ୍ଦ କମ୍ ପଡ଼ିଯିବ, ଯେତେ ଲେଖିଲେ ବି କଲମର କାଳି ସରିଯିବ। ଶିକ୍ଷକ ଯେ ଦେଇଥାନ୍ତି ଜ୍ଞାନର ଦୀପ, ଜୀବନ ପଥରେ କରିଥାନ୍ତି ସତ୍ୟର ସହାୟ, ସ୍ୱପ୍ନକୁ ସତ୍ୟରେ ପରିଣତ କରିବା ପାଇଁ ହୃଦୟରୁ କରିଥାନ୍ତି ପ୍ରୟାସ। ସତ କହିବାକୁ ଗଲେ ମା ବାପା ଦେଇଥାନ୍ତି ଏହି ଦେହ, ହେଲେ ଶିକ୍ଷକ ଦେଇଥାନ୍ତି ଚିନ୍ତାଧାରା ଓ ମୂଲ୍ୟ। ଜୀବନର ପଥରେ ଯାହାର ଆଲୋକ, ସେହି ଶିକ୍ଷକଙ୍କୁ ହୃଦୟରୁ ପ୍ରଣାମ। ଜଣା ନାହିଁ ପ୍ରତି ଅକ୍ଷରରେ ଲୁଚିଥିବା ଆଲୋକକୁ ଶିକ୍ଷକ ପ୍ରତି ମୁହୂର୍ତ୍ତରେ କରନ୍ତି ସତ୍ୟର ପ୍ରକାଶ। ଜୀବନରେ ଦେଇଥାନ୍ତି ଆଗକୁ ଯିବାର ମାର୍ଗ, ସ୍ୱପ୍ନକୁ ସାକାର କରିବାରେ ଦେଇଥାନ୍ତି ପ୍ରେରଣାର ବିଶ୍ୱାସ। ଲେଖୁ ଲେଖୁ ହୃଦୟରୁ ତ କିଛି ଲେଖିଦେଲି, ଶେଷରେ ଦେଉଛି ତାଙ୍କୁ ହୃଦୟରୁ ଅଭିନନ୍ଦନ। ତାଙ୍କର ପ୍ରେମ ଓ ପରିଶ୍ରମରେ ଏହି ଛୋଟ ଜୀବନଟି ହୋଇଯାଏ ମହାନ। ହାପି ଟିଚର୍ସ ଡେ।